ଜୟ ଜଗନ୍ନାଥ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପଦିଏ କଥା ଭାରି ଛାତିକୁ ଛୁଏଁ। କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ଅନ୍ୟ ଗତି। କେଡ଼େ କଥା! ଆଜି ଆମ ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ଇଏ କଥାଟାକୁ ମନରେ ନେଇକି ବିଗତ 20 ବର୍ଷ ହେଲାଣି ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଗୋଟେ କଥା ଦିହକୁ ନେଇଛନ୍ତି, ମୁଣ୍ଡକୁ ନେଇଛନ୍ତି। ଏବଂ ତା ଭିତରେ ଇଏ ଚାଷୀ ଭାଇମାନଙ୍କର ଉନ୍ନତି କେମିତି ହେବ, ରୋଜଗାରର ପନ୍ଥା କେମିତି ବଢ଼ିବ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା କେମିତି ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟ ହେବ, ଏ କଥାଟିକୁ ପ୍ରାଥମିକତା ଦେଇ ଗୋଟେ ନୂଆ ଯୋଜନାର ଆରମ୍ଭ କଲେ ଆମ ରାଜ୍ୟ ସରକାର। ତା ନାଁ ହେଉଛି କାଳିଆ। ଆପଣମାନଙ୍କୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ, ସାରା ରାଜ୍ୟବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ସେ କାଳିଆ ଭରସା। ଜୟ ଜଗନ୍ନାଥ। ଭାଇ ନମସ୍କାର। କାଳିଆ ଯୋଜନା ବିଷୟରେ ଆମେ କିଛି ଶୁଣିବାକୁ ପାଉଛୁ। ଏ ଯୋଜନାଟି ପ୍ରକୃତରେ କ'ଣ, ସେ ବିଷୟରେ କିଛି କହିବେ କି? ନିଶ୍ଚୟ। ଗୋଟେ କଥା ମନେ ରଖିଥାନ୍ତୁ, ଇଏ ଯୋଜନା ହେଉଛି ଆମର ଚାଷବାସର ଉନ୍ନତି କେମିତି ସମ୍ପୂର୍ଣ୍ଣ ଭାବରେ ହେବ, ଏ ଯୋଜନା ସେଇ ବିଷୟର କଥା। ହଁ, ବା ଆୟ ବଢ଼ିବ କେମିତି, ରୋଜଗାର କେମିତି ବଢ଼ିବ ଆପଣମାନଙ୍କର। ଆଉ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ହେଉଛି ଗରିବୀ ହଟିବ, କେହି ଆଉ ଗରିବ ରହିବେ ନାହିଁ, ବୁଝିଲେ? କେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ? ଦାଦି ଗୋଟେ ବଢ଼ିଆ ପ୍ରଶ୍ନ ଏଇନେ ପଚାରିଲା। ଠିକ୍, କେଉଁମାନେ? ମନ ଦେଇକି ଶୁଣନ୍ତୁ, କେଉଁମାନେ। ହଁ, କ୍ଷୁଦ୍ର ଭୂମିହୀନ ଚାଷୀ, ନାମକୁ ମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଆମର ଭାଗ ଚାଷୀ, ମାନେ ଅସଲ ଚାଷୀ ଯିଏ ସବୁ, କୃଷି ଶ୍ରମିକ ଯେଉଁମାନେ ଅଛନ୍ତି, ଆଉ ଅସମର୍ଥ କୃଷକ ପରିବାର, କୃଷି ପରିବାର ଯେଉଁମାନେ ଅଛନ୍ତି, ଇଏ ସବୁ କାଳିଆ ଯୋଜନାରେ ଯେତିକି ଲାଭ ଅଛି ସବୁ ଲାଭ ଆମର ପାଇବେ। ଆଉ ତା ସାଙ୍ଗେ ସାଙ୍ଗେ 50 ଲକ୍ଷ ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। କେଡ଼େ କଥା ହେଲା, ତାଳି ମାରିବା କି ନାହିଁ? ର ର, ଅପା ଗୋଟେ କ'ଣ ପ୍ରଶ୍ନ ପଚାରୁଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀ କିଏ? ୟାର ଗୋଟେ ହିସାବ ଅଛି। କେମିତି? 1 ହେକ୍ଟର ବା 2.5 ଏକର, ସେଇଠୁ ଆରମ୍ଭ କରିକି ଯାହାର 5 ଏକର ପର୍ଯ୍ୟନ୍ତ ଜାଗା ଥବ, ହେଁ, ସିଏ ହେଉଛନ୍ତି କ୍ଷୁଦ୍ର ଚାଷୀ। ଆଉ ଆରଟା କ'ଣ ନା, ଯାହାର 2.5 ଏକର ବା ତାଠୁ କମ୍ ଜାଗା ଥିବ ସିଏ ନାମମାତ୍ର ଚାଷୀ। ବୁଝିଲା କି ନାହିଁ ଅପା? ହଁ। ଏ ବର୍ଷ ରବି ଋତୁ ତ ଆରମ୍ଭ ହୋଇଯାଇଛି। ଏହି ରବି ଋତୁରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏ କାଳିଆ ଯୋଜନାରେ କିଛି ସାହାଯ୍ୟ ପାଇପାରିବେ କି? ହଁ, ନିଶ୍ଚୟ ପାଇବେ। କି କଥା ଇଏ! 2019 ମସିହା ଜାନୁଆରୀ ଠାରୁ ଏ ଯୋଜନା ଲାଗୁ ହେଲା ବୋଲି ଜାଣ, ସବ ପାଇବେ ସବୁ। ହଁ। କାଳିଆ ଯୋଜନାରେ ଚାଷ କାର୍ଯ୍ୟ ପାଇଁ ସହାୟତା କିପରି ଏବଂ କେଉଁ ମାଧ୍ୟମରେ ପାଇପାରିବେ? ଭାଉଜର ଆମର ଟଙ୍କା ଚିନ୍ତା ଭାରି। ନାଇଁ ନାଇଁ, ମିଳିବ ନା। ଇଏ କାଳିଆ ଯୋଜନାରେ ସବୁ କଥା ସ୍ୱଚ୍ଛ ଭାବରେ କରିବା ପାଇଁ ଭାଉଜ କ'ଣ ହେଇଛି କି, ଜମା ଖାତା ଯେଉଁ ନାହିଁ କି ତମର, ସେଥିରେ ସିଧାସଳଖ ଯାଇକି ଇଏ ଯୋଜନାର ଲାଭ ଟଙ୍କାଟା ସିଧା ପହଞ୍ଚିବ, ବାଟ ମାରଣା କିଛି ନାହିଁ ଯେ। ହଁ।